আজি এ ঘরে পাচিল উঠিব উঠু এ ঘরে ভাগ ভাগ হব ଆଉ ଗୋଟେ କଥା ଏ ଘରେ ଆଜି ଲକ୍ଷଣ ଲେଖା ଟଣା ହବ ହେଁ? ହଁ ଆମ ଘର ପିମ୍ପୁଡି ତମ ଘରକୁ ଯିବେନି ତମ ଘର ପିମ୍ପୁଡି ଆମ ଘରକୁ ଆସିବେନି କାଳେ ତମେ ପିମ୍ପୁଡି ସହିତ ବିଷ ଦେଇକି ପଠେଇ ମତେ ମାରିଦବ ହଉ ঠিক ଅଛି ବିଶ୍ୱାସ ନାହିଁ ନା ଧୋକେବାଜ ବାପା ହଉ ঠিক ଅଛି ହଁ এ ঘরে লক্ষণ রেখা তোলা হব ହବ ଆଉ ଗୋଟେ କଥା ବି ଶୁଣି ରଖ ହଁ আজিଠୁ ହଁ ଏଇ ମୁହୂର୍ତ୍ତରୁ ହଁ ଦୌଡେ ୟା ୟା ତୋ ସ୍ତ୍ରୀକି ନେଇକି ମୁଁ ଏପଟେ କଣ ନାଇଁ ଠିକ କହୁଛି ମୋ ସ୍ତ୍ରୀକି ନେଇକି ମୁଁ ଏପଟେ ହଁ। ତୋ ସ୍ତ୍ରୀକି ନେଇକି ମୁଁ ଏପଟେ ନାଇଁ ଏଇଥର ଠିକ କରି କହୁଛି ଏଇ ତାରିଖ ହଁ ତୋ ସ୍ତ୍ରୀକି ନେଇକି ତୁ ସେପଟେ ହଁ ତୋ ବୋଉକୁ ନେଇକି ମୁଁ ଏପଟେ ଫାଇନାଲ ପକ୍କା ସଇଲା ହଁ ଠିକ ଅଛି ହଁ ଠିକ ଅଛି ଆଉ ଶୁଣ ହଁ ମୁଁ ବି ଆଜି ଦେଖିବି ହଁ କାହା କେତେ ପାଣି କାହା କୁମ୍ପିରେ କେତେ ଆଠେଣି